सो हेलो डियर स्टूडेंट्स वेलकम टू संजय सर ओडिया तो आज देखा और धुतराष्ट्र संवाद ठीक अच्छे जोटा कि हमें आपर सी एच एस सी प्लस टू सेकेंड इयर अपसनाल ओडिया पद्य नंबर द्वितीय लास्ट पद्य ठीक अच्छे तो यार कविंस कि ना गुरुप्रसाद महांती आम सर्वप्रथम विषय आरंभ कर पूर्व देखी गुरुप्रसाद महांती विषय कि देखूँ कवि गुरुप्रसाद महांती उबिश मसीहार जन्म होते दुई हजार चार मसीह मृत्यु हो रहा କଟକ ଜିଲ୍ଲା ଅନ୍ତର୍ଗତ ନାଗବାଲି ଗ୍ରାମରେ ସେ ଜନ୍ମ ହୋଇଥିଲେ ବାରିପଦାରେ ସ୍କୁଲ ଶିକ୍ଷା ପରେ ସେ କଟକ ରେଭେନ୍ସା କଲେଜ ଓ ପାଟନା କଲେଜରେ ଅଧ୍ୟୟନ କରି ଇଂରାଜୀରେ ଏମ୍ଏ ଡିଗ୍ରୀ ହାସଲ କରିଥିଲେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରେ ଇଂରାଜୀ ଅଧ୍ୟାପନାରେ ତାଙ୍କର କାର୍ଯ୍ୟକାଳ ଅତିବାହିତ ହୋଇଥିଲା ଜଣେ ରୋମାଣ୍ଟିକ୍ ବାସବାଦୀ କବି ଭାବରେ ପରିଚିତ ଗୁରୁପ୍ରସାଦ ସମୁଦ୍ର ସ୍ନାନ କରିବା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ କରିଥିଲେ ଏବଂ ଆଶ୍ଚର୍ଯ୍ୟ ଅଭିସାର ତାଙ୍କର ଅନ୍ୟତମ କବିତା ପୁସ୍ତକ ସମୁଦ୍ର ସ୍ଥାନରେ ସଙ୍କଳିତ କାଳପୃଷ୍ଠ ଏକ ପ୍ରସିଦ୍ଧ ଦୀର୍ଘ କବିତା ଇଂରେଜ କବି ଟି ଏସ୍ ଅଟଲିଙ୍କ ଦି ୱେଷ୍ଟଲ୍ୟାଣ୍ଡ ଅବଲମ୍ବନରେ ଏହି କବିତାଟି ରଚିତ ଆତ୍ମିକ ରୋମାନ୍ ପ୍ରତୀକ ବିକଳ୍ପଗୁଡ଼ିକ ବହୁ ପ୍ରଚଳନ ତାଙ୍କ କାବ୍ୟଧାର ମୁଖ୍ୟ ଆକର୍ଷଣ ଦେଖନ୍ତୁ ମୁଁ ଆପଣମାନଙ୍କୁ ଯେମିତି ବାରମ୍ବାର କହୁଛି ଯେ ଆପଣମାନେ ଯେକୌଣସି ବିଷୟ ପଢ଼ନ୍ତୁ ସେ ବିଷୟଟା କେଉଁଠୁ ଆସିଛି ଏଇଟା ଆପଣମାନେ ମନେ ରଖିବେ ଯେମିତି ଏ ବିଷୟଟା ସଞ୍ଜୟ ଦୃତରାଷ୍ଟ୍ର ସମ୍ବାଦ କବିତାଟି ଗୁରୁପ୍ରସାଦ ମହାନ୍ତିଙ୍କ ଆଶ୍ଚର୍ଯ୍ୟ ଅଭିସାର କବିତା ପୁସ୍ତକରୁ ସଂଗୃହୀତ ମହାଭାରତ ସମର ପ୍ରାଙ୍ଗଣରେ ଘଟିଯାଉଥିବା ଯୁଦ୍ଧାଭିଷିକା ଓ ଯୁଦ୍ଧ ସଂଲଗ୍ନ ଅନ୍ୟାନ୍ୟ ଘଟଣାବଳୀ ଦୃତରାଷ୍ଟ୍ର ଅନ୍ଧ ଥିବାରୁ ଦେଖିପାରୁନଥିଲେ କିନ୍ତୁ ବ୍ୟାସଦେବଙ୍କ ପ୍ରସାଦରୁ ସଞ୍ଜୟ ଦିବ୍ୟ ଦୃଷ୍ଟି ଲାଭ କରିଥିବାରୁ ଏ ସମସ୍ତ ଘଟଣା ସେ ଦେଖିପାରୁଥିଲେ ଏବଂ ତାଙ୍କ ବିବରଣୀ ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ ଏହି ପୃଷ୍ଠଭୂମିରେ ଗୁରୁପ୍ରସାଦ ରଚନା କରିଛନ୍ତି ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ କବିତା ଠିକ୍ ଅଛି ତ ଆମେ ଦେଖିବା ବିଷୟକୁ ଯିବ ମହାଶୟ ଆପଣଙ୍କ ଶିକ୍ଷା ଅତି ଚମତ୍କାର ଆପଣଙ୍କ ବକୃତାର ଅକାଠ ଯୁକ୍ତିରେ ମୋ ଦୃଷ୍ଟିରୁ ଧ୍ୱଂସ କରି ମୋହରୂପୀ ଅନ୍ଧକାର ଘୋର ପ୍ରହାଳିକା ଏ ଏ ଯେଉଁ ଶିକ୍ଷା ଦେଲେ ମୋତେ ମହାଜ୍ଞାନ ଲୋକ ତାର ତୀବ୍ର ଧନରେ ହାତ ମୁଠୁ ଟାଣମୋର ହୋଇ ଆସେ ବଜ୍ର ପରି ମୋ ହୃଦୟ ଲୋହପିଣ୍ଡ ପରି ଏବଂ ମୋ ଧନୁରୁ ହୁଏ ତୀକ୍ଷ୍ଣରୁ ଆହୁରି ତୀକ୍ଷ୍ଣ ଅର୍ଥାତ୍ ଯେହେତୁ ଆମର ଧୃତରାଷ୍ଟ୍ର ଅନ୍ଧ ଥିଲେ ତ ସେମାନେ ସଞ୍ଜୟ କ'ଣ କରୁଛନ୍ତି ନା ମହର୍ଷି ବ୍ୟାସଦେବଙ୍କ କୃପାରୁ କୃପି ହୋଇକି ସେ ଯାହା ସବୁ ଯୁଦ୍ଧରେ ଦେଖୁଛନ୍ତି ସେସବୁକୁ ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରୁଛନ୍ତି ଏବଂ କହୁଛନ୍ତି ବର୍ତ୍ତମାନ ମୁଁ ବୁଝିଛି ବନ୍ଧୁକୀ ନରହତ୍ୟା ଧର୍ମକ୍ଷତ୍ରିୟର ଅନନ୍ତ ମୁକ୍ତିର ଦ୍ୱାର ଭେଟ କରି ଯିବା ପାଇଁ ଏ ମହାଯୋଗର ସାଧନା ଯେହେତୁ ଆପଣ ମୋତେ ଶିକ୍ଷା ଦେଲେ ମୁଁ ତୀରର ତୀକ୍ଷ୍ଣ ମୁଣ୍ଡ ଭିତରେ ଆପଣ ମୋ ଧନୁର ହୁଙ୍କାରରେ ମଧ୍ୟ ଆପଣ ଆପଣଙ୍କ ଶଙ୍ଖନୀ ଆପଣ ହିଁ ବିକଳାଙ୍ଗ ଆହତ ସୈନିକ ଏବଂ ଆଉ କ'ଣ କୁହାଯାଉଛି ନା ମୁଁ ନିର୍ଦ୍ଦୟ ଆସିଘାତ ଗୁଣ ଓ ରକ୍ତରେ ଆପଣ କରିବେ ହତ୍ୟା ଆପଣ ନିଜଙ୍କୁ କିନ୍ତୁ ଆପଣଙ୍କୁ ଶସ୍ତ୍ର ଛିନ୍ନ କରେ ନାହିଁ ଅଗ୍ନି କେବେ ଭସ୍ମ କରେ ନାହିଁ ତେଣୁ ତ ଆସନ୍ନ ଏହି ଭୟାବହ ରକ୍ତପାତ ଆସିଘାତ ଜନିତ ଯନ୍ତ୍ରଣା ମିଥ୍ୟା ବୟ ବହୁ ପ୍ରଭାବିକ ସତ୍ୟ ଏବଂ ଏକମାତ୍ର ସତ୍ୟ ହିଁ ଆପଣ ମୋ ଘୋଡ଼ାର ହ୍ରସରେ ବିଧବାର କେଉଁ ଯନ୍ତ୍ରଣାରେ ଅସହାୟତର କାନ୍ଦଣା ଅବା କବନ୍ଧ ନାଚରେ ସତ୍ୟ ସତ୍ୟ ଏକମାତ୍ର ସତ୍ୟ ହିଁ ଆପଣ ବନ୍ଧୁ ଜ୍ଞାତି ସହୋଦର ମାତୁଳ ପିତୃବ୍ୟ ସମସ୍ତଙ୍କ ଆପଣ ପୁଣି ଆପଣଙ୍କ ହତ୍ୟାରେ ଆପଣ ଏବଂ ଅର୍ଜୁନର ଏ ଉକ୍ତିରେ ଭଗବାନ କୃଷ୍ଣ ବାସୁଦେବ ନିତ୍ୟାନ୍ତ ବିରକ୍ତ ହୋଇ ରଥରେ ମୁହାଁଇଲେ କୁରୁ ସୈନ୍ୟ ଆଡ଼କୁ ଅର୍ଜୁନ ମୁହଁରେ ହସ ଚକ୍ଷୁତଳ ଜ୍ୱଳନ୍ତ ଓ କୃତାନ୍ତ ନିଷ୍ଠୁର କିନ୍ତୁ ମହାରାଜ ଏହି ଯୁଦ୍ଧ ବିଗ୍ରହରେ ଆରମ୍ଭ କୃଷ୍ଣଙ୍କର ବକ୍ତୃତା ଓ ଉଦ୍ବୋଧନ পেপ্টক সত্য সমাপ্তির সূচনা তো মো দৃষ্টি রিশে না আপনারহীন পর্যাপ্ত অঞ্চলের তলে বীরগাথ বীর ধর্মকে জনাই দিয়ে থাকে এবং কিন্তু মহারাজ দূর দূর প্রসারিত মো দৃষ্টির অন্তহীন এই দিগ্বয় বেষ্টিত যন্ত্রণা ক্ষত হাতের এই রক্তাক্ত পৃথিবী বহু ভয় বহু ক্ষয় বিপ্লব ও রক্তপাত ডেই বহু শ্রম বহু চেষ্টা এবং বহু যুগ প্রতিঘাত শেষে হি সেইভাবে যন্ত্রণা মুপারি ଏମାନେ ସମସ୍ତେ ରାଜା ପ୍ରଜା ସୈନ୍ୟ ସେନାପତି ସୈନ୍ୟ ଓ ସାମନ୍ତ ବାରମ୍ବାର ଫେରୁଥିବା ପୃଥିବୀକୁ ଧର୍ମ ଜାତି ଦେଶ ଓ ଆଦର୍ଶ ଯୁକ୍ତିରେ ବାରମ୍ବାର ପିତା ପୁତ୍ର ପିତୃପ୍ରୟ ହତ୍ୟାରେ ଜର୍ଜରିତ କୁରୁକ୍ଷେତ୍ର ଫେରୁଥିବା ପୃଥିବୀକୁ ଅନ୍ତହୀନ ସମୟରେ ରୋଗଗ୍ରସ୍ତ ବିକୃତ ବ୍ୟାପ୍ତିରେ ତେଣୁ ମହାରାଜ ସବୁ ଯୁକ୍ତି ସବୁ ତର୍କ ବକ୍ତୃତା ଉଦ୍ବୋଧନ ପରେ ମୁଁ ପେଟେ ପାରେନା ବୁଝି ମୋଟେ ପାରେନା ବୁଝି ভগৱান কৃষ্ণ বসুদেৱ কুৰুক্ষেত্ৰ পৰি বহু বিভিন্ন ক্ষেত্ৰৰে কেতিয়ে থৰ কিবি বা কৰো আত্মহত্যা যেতিয়া আমাৰ মহাভাৰতৰ শেষতে ভগৱান শ্ৰীকৃষ্ণ আত্মহত্য কৰি সেই বিষয়ে হিচাপে কোৱা যায় তো আমি পৱৰ্তী এইটো বহুত গোটেই ই চাপ্টৰটে আপোনাক বুজাবু পাৰিব ৰিড থৰ কৰি দিয়া মোৰ গুগুল মিটে যি আপোনালোকৰ ক্লাছ হ'ব সেই আপোনাক বুজাই ডিটেইলৰে চ' ভিডিঅ' ভাল লাগিছিলে নিশ্চয় গোটেই লাইক কৰিবা আমি পবৰ্তী ক্লাছৰে দেখিবা তৃতীয় এক ঠিক আছে তেতিয়া পৰ্যন্ত বিদায় দিয়া থেংক ইউ